ସେଇଠି ଠିଆ ହୁଏ ମୂର୍ଖ ଗୋପାଳ। ତମେ ମୋ ଭାଇକୁ ହତ୍ୟା କରିଛ। ଆଜି ତୁମକୁ ବିନାଶ କରି ଭାଇଙ୍କର ଚିନ୍ତା କରିବି ରାମ। ଆରେ ମୂର୍ଖ ଗୋପାଳ କରିଛ ବଢିବାରେ ଭାଙ୍ଗି ବଗାଏ।
ମତେ ଡର ମାଇଲେ ତୁ ତମ ଭାଇ ମୁଁ ଅଛି ନାଇଁ କହିବୁ କଣ କରି ଯାଇକି ଦେଖିବି ଭୟ କରିବା କିଛି ନାହିଁ ଏଇଟା ଧର ଏଇ ମୁକ୍ତାପୁର ଗାଁରେ ଯୋଉ ପୋଖରୀଟା ଅଛି କାନ୍ଥରେ କୁଣ୍ଡିର ଖୋଳିଦବା ଡ୍ରେନ ଯୋଉଟାକୁ ପୁରେଇଦବା ଲୁଣ 3-4 ବୋତଲ ଆଣିବା ଭଗିଆକୁ ମୁଁ କହିବି ସନ୍ଧ୍ୟାବେଳେ ସେ ଫୋନ କରିଦେବେ ଆଣିବ ଲୁଣ ପୁରେଇଦବା ଛାଡ଼ିଦବା ଏଇଟା ତ ଖୋଳି ଅଜା ମୁଁ ଏଟା ଦେଖିପାରିବିନି ମୁଁ ଅଛି ଜାଗ୍ରତ ଭୟ କରୁଛ ନାହିଁ